ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ଶୀତ ସମ୍ପର୍କିତ ଏବଂ ଘନ କୁହୁଡ଼ି ସମ୍ପର୍କିତ। ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ଅତି ଭୀଷଣ ଜାଡ଼, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଏବଂ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଜାରି ରହିଛି, ଯାହା ପାଇଁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି। ତେବେ ଜାଣିବା କେଉଁ କେଉଁ ସ୍ଥାନକୁ ପ୍ରବଳରୁ ଅତି ପ୍ରବଳ ଶୀତର ସମ୍ଭାବନା ରହିଛି ଏବଂ କେଉଁ କେଉଁ ସ୍ଥାନକୁ ଘନ କୁହୁଡ଼ିର ସମ୍ଭାବନା ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ କିଛି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛୁ ବର୍ତ୍ତମାନ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ ବୋଲି। ହେଲେ ଏହା କେତେ ଦୂର ସତ୍ୟ, ତା'ର କୌଣସି ସତ୍ୟତା ନାହିଁ। ତେଣୁ ଏ ସମୟରେ ଆଉ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ନାହିଁ। ତେଣୁ ପ୍ରଚଣ୍ଡ ଶୀତର ସମ୍ଭାବନା ରହିଛି। ରାଜ୍ୟରେ ପାରଦ ଦିନକୁ ଦିନ ଖସିବାରେ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ଜାଡ଼ ଅନୁଭୂତି ହେଉଛି, ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରୁଛି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ବର୍ଷା ଆଉ ବାତ୍ୟା କିମ୍ବା ଲଘୁଚାପ ତା'ର କୌଣସି ସମ୍ଭାବନା ନାହିଁ। ଏଭଳି ଗୁଡ଼ିଏ ମିଛ ଖବର ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଅଛି, ସେଥିରୁ ଆପଣମାନେ ନିବୃତ୍ତ ରୁହନ୍ତୁ। ସେ ସମ୍ବାଦ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଏହା ସବୁ ମିଥ୍ୟା ଅଟେ, ଲୋକମାନଙ୍କୁ ବିଭ୍ରାଟ କରିବା ପାଇଁ ଏ ଗୋଟିଏ ପ୍ରୟାସ। ତେଣୁ ଆମେ ଆଜି ଆପଣଙ୍କୁ କହିବୁ ଆଜିର ପାଣିପାଗ ସମ୍ପର୍କରେ, କେଉଁ କେଉଁ ସ୍ଥାନରେ ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ି ଲାଗି ରହିବ। ଏବେ ବି ରାଜ୍ୟରେ ପ୍ରବଳ ଜାଡ଼ ଜାରି ରହିଛି। ନୂଆବର୍ଷରେ ବି ଏହି ଜାଡ଼ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ରାଜ୍ୟରେ ଏତେ ଲମ୍ବା ଅବଧି ଶୀତ ଗତ 10 ବର୍ଷରେ କେହି ଅନୁଭବ କରିନଥିଲେ। ବଡ଼ଦିନ ଓ ନୂଆବର୍ଷକୁ ବି ଜାଡ଼ରେ ଥରାଇବ ସାରା ଓଡ଼ିଶାକୁ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଶିମିଳିଗୁଡ଼ାଠାରେ 3.8 ଡିଗ୍ରୀ ରେକର୍ଡ କରାଯାଇଅଛି। ଏଥିସହ ଛତ୍ରପୁର, ଗୋପାଳପୁର ଓ ପୁରୀ ଭଳି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଛାଡ଼ିଦେଲେ ଅବଶିଷ୍ଟ ଓଡ଼ିଶାର ରାତିର ତାପମାତ୍ରା 15 ଡିଗ୍ରୀ ପାଖାପାଖି ରହିଛି। ତେବେ ରାଜ୍ୟର ଏହି ତାପମାତ୍ରା ଆହୁରି ସପ୍ତାହେ ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ କାରଣ ପାଇଁ ଏହିଭଳି ଜାଡ଼ ଜାରି ରହିଛି ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ଉତ୍ତରା ପବନ ବହୁଥିବାରୁ ପଶ୍ଚିମ ଓଡ଼ିଶାର ରାତିର ପାରଦ ଖସିବାରେ ଲାଗିଛି। ଏଥିସହ କନ୍ଧମାଳ, ଜି ଉଦୟଗିରି, ବାଲିଗୁଡ଼ା ଆଦି ଆଭ୍ୟନ୍ତରୀଣ ଓଡ଼ିଶାର ପାରଦ ନିମ୍ନଗାମୀ ହେବାର ବିଭିନ୍ନ କାରଣ ମଧ୍ୟ ରହିଅଛି। ସାଧାରଣତଃ ଆଭ୍ୟନ୍ତରୀଣ ଓଡ଼ିଶା ସମୁଦ୍ରଠାରୁ ଦୂରରେ ରହୁଥିବାରୁ, ବନ ପାହାଡ଼ ଘେରାରେ ରହିଥିବାରୁ ଏବଂ ସମୁଦ୍ର ପତନଠାରୁ ଉଚ୍ଚରେ ରହିଥିବାରୁ ଏଠାରେ ଶୀତ ବଢ଼ିବା ସହ ଜାଡ଼ ଲଗାତାର ଜାରି ରହିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଥଣ୍ଡା ପଡ଼ିବାର ଭିନ୍ନ କାରଣ ରହିଛି। ଭୁବନେଶ୍ୱରକୁ ସିଧାସଳଖ ଉତ୍ତରା ପବନ ମାଡ଼ ହେଉଥିବାରୁ ଏଠାରେ ରାତିର ପାରଦ ଖସିବାରେ ଲାଗିଛି। ଏଥିସହ ରାଜଧାନୀକୁ ସାମୁଦ୍ରିକ ପବନ ଧୀରେ ଧୀରେ ପ୍ରବାହିତ ହେଉଥିବାରୁ ଶୀତର ପ୍ରଭାବ ଅଧିକ ରହୁଥିବା ଡକ୍ଟର ପଶୁପାଳ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ବର୍ଷର ଶୀତ ଟିକେ ନିଆରା, କାରଣ ଏଭଳି ଲଗାତାର ଭାବରେ ଶୀତ ଗତ 10 ବର୍ଷ ମଧ୍ୟରେ କେବେ ହୋଇନାହିଁ। ହୁଏତ 2-4 ଦିନ ପାଇଁ ଶୀତ ଆସିଛି, ପୁଣି ଉଭାନ ହୋଇଯାଇଛି, ତାପରେ ଯେଉଁ ଗରମ ଗୁଳୁଗୁଳି ସେଭଳି ଭାବରେ ଅନୁଭୂତି ହେଉଛି। କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ରହିଛି ଶୀତ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।